ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ WWE କିଛି ରେସଲିଂ ଅପଡେଟ୍ ଉପରକୁ ଆସିବା ଏବଂ ଏହା ସହିତ ରର ହାଇଲାଇଟ୍ ପ୍ରିଭ୍ୟୁ ମଧ୍ୟ କରିବା, ଯାହାକି କାଲିର ହାଇଲାଇଟ୍ରେ ଦେଖିବାକୁ ମିଳିବ। ମାନେ କାଲିର ରରେ କ'ଣ ସବୁ ଦେଖିବାକୁ ମିଳିବ, ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମେ କିଛି ରେସଲିଂ ଅପଡେଟ୍ ଉପରକୁ ଆସିବା। ପ୍ରଥମ ହେଲା ଡଲ୍ଫ ଜିଗ୍ଲର୍ ଏବଂ ସାଶା ବ୍ୟାଙ୍କ୍ସ ଏବେ କେଉଁଠି ଅଛନ୍ତି। ପ୍ରଥମ କଥା ହେଲା ସାଶା ବ୍ୟାଙ୍କ୍ସ ହୁଏତ WWE ପୁରାପୁରି ନାରାଜ ଅଛନ୍ତି, କାହିଁକିନା ସେ ରେସଲମାନିଆ 35 ମ୍ୟାଚ୍ ହାରିବା ପାଇଁ ଚାହୁଁନଥିଲେ, କିନ୍ତୁ ସେ ହାରିଗଲେ, ଯାହାକି WWE ତାଙ୍କୁ କରାଇଦେଲା। ଫଳରେ ସାଶା ବ୍ୟାଙ୍କ୍ସ ଏବେ WWE ପୁରା ରାଗିକି ଅଛନ୍ତି। ହୁଏତ ସେ WWE ଲିଭ୍ କରିପାରନ୍ତି, କିନ୍ତୁ ସେ ବର୍ତ୍ତମାନ ଭେକେସନ୍ରେ ଅଛନ୍ତି, ମାନେ ଛୁଟିରେ ଅଛନ୍ତି। ହୁଏତ ତାଙ୍କର ରିଟର୍ନ ବହୁତ ଶୀଘ୍ର ହୋଇପାରେ। ଠିକ୍ ସେମିତି ଡଲ୍ଫ ଜିଗ୍ଲର୍ଙ୍କର ମଧ୍ୟ ଭେକେସନ୍ରେ ରହିଛି, ମାନେ ସେ ମଧ୍ୟ ଛୁଟିରେ ରହିଛନ୍ତି। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା, ନିକି କ୍ରସ୍ ଲାଷ୍ଟ ସୁଲେମାନ ହୁଏତ ଯୋଡ଼ି ହୋଇପାରନ୍ତି ଦ ନ୍ୟୁ ହ୍ୱାଇଟ୍ ଫ୍ୟାମିଲିକୁ। ତେବେ ହ୍ୱାଇଟ୍ ଫ୍ୟାମିଲି ଏବେ WWE ଦେଖିବାକୁ ମିଳିବ କି ନାହିଁ ଏହା ଜଣା ନାହିଁ, କିନ୍ତୁ ଏବେ ବହୁତ ରିମର୍ସ ଖେଳି ଚାଲିଛି କି ନିକି କ୍ରସ୍ ବହୁତ ଶୀଘ୍ର ଦ ହ୍ୱାଇଟ୍ ଫ୍ୟାମିଲିରେ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଏହା ସହିତ ଲାଷ୍ଟ ସୁଲେମାନ ଯଦି ଯୋଡ଼ିଯାଆନ୍ତି ହ୍ୱାଇଟ୍ ଫ୍ୟାମିଲିରେ ଯଦି ଯୋଡ଼ି ଯାଆନ୍ତି ହ୍ୱାଇଟ୍ ଫ୍ୟାମିଲିରେ ତେବେ ପୁରା ଜମିଯିବ। ନେକ୍ସଟ ହେଲା WWE ୟୁନିଭର୍ସରେ ଜଣେ ଫ୍ୟାନ୍ ଡେଥ୍ କଲେ, ମାନେ ସେ ମରିଗଲେ ଯେତେବେଳେ ସ୍ମାକ୍ଡାଉନ୍ ଚାଲିଥିଲା ଏହି ସପ୍ତାହରେ। ତେବେ WWE ସଂସ୍ଥା ଏହି ତଥ୍ୟକୁ ପୁରାପୁରି ଲୁଚାଇ ଦେଇଛି, କେହି ବି ଜାଣିପାରିବେ ନାହିଁ କେମିତି ଜଣେ ଫ୍ୟାନ୍ ମରିଗଲେ ସ୍ମାକ୍ଡାଉନ୍ ସୋ ଚାଲିଥିଲା ବେଳେ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା ଯେ ରୋମାନ୍ ରେଞ୍ଜକୁ କାହିଁକି ଟାଇଟଲ୍ ସଲ୍ଟ ମିଳୁନାହିଁ, କିମ୍ବା ସେ ମନି ଇନ୍ ଦ ବ୍ୟାଙ୍କ୍ ଲେଡର୍ ମ୍ୟାଚ୍ରେ ଖେଳିବେ ନାହିଁ। ପ୍ରଥମ କଥା ହେଲା ସେ ଲୁକିମିଆରୁ ରିଟର୍ନ କରିଲା ପରେ ତାଙ୍କୁ ବହୁତ ସିମ୍ପାତି ମିଳିଥିଲା ଏବଂ ସେ ଦର୍ଶକମାନଙ୍କର ପୁରା ପ୍ରିୟ ହୋଇଯାଇଥିଲେ। ଏମିତିରେ ତାଙ୍କୁ ଯଦି ଶୀଘ୍ର ଟାଇଟଲ୍ ସଲ୍ଟ ମିଳିଯିବ କିମ୍ବା ଅଧିକ ଅପରଚ୍ୟୁନିଟି ମିଳିଯିବ ବଡ଼ ବଡ଼ ମ୍ୟାଚ୍ରେ, ତେବେ ହୁଏତ ପୁରୁଣା ରୋମାନ୍ ରେଞ୍ଜ ପୁଣି ଥରେ ସେ ହୋଇଯିବ, ମାନେ ଦର୍ଶକ ପୁଣି ଥରେ ତାଙ୍କୁ ନାପସନ୍ଦ କରିପାରନ୍ତି। ତେଣୁ ହୁଏତ ଏଥିପାଇଁ ରୋମାନ୍ ରେଞ୍ଜକୁ ଏବେ ମିଳୁନାହିଁ ଟାଇଟଲ୍ ସଲ୍ଟ କିମ୍ବା ଅଧିକ ଅପରଚ୍ୟୁନିଟି। ଏବେ ନେକ୍ସଟ ଅପଡେଟ୍ ଉପରକୁ ଯିବା, ବ୍ରକ୍ ଲେଜନର୍ ଚାଲିଯାଇଛନ୍ତି UFCକୁ। ତେବେ ଏହି ରିମର୍ସ ପୁରାପୁରି ସତ ଏବଂ ଶୁଣିବାକୁ ମିଳୁଛି କି ବ୍ରକ୍ ଲେଜନର୍ଙ୍କର ଏକ ମ୍ୟାଚ୍ ହେବା ପାଇଁ ଯାଉଛି UFCରେ। ତେବେ ବ୍ରକ୍ ଲେଜନର୍ ଏଥିପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ ତାହା ମୁଁ ସବୁକିଛି କହିଦେବି ଆଉ ଏକ ଏପିସୋଡ଼ରେ, କାହିଁକିନା ମୋତେ କାଲିର ରର ମଧ୍ୟ ପ୍ରିଭ୍ୟୁ ଦେବା ପାଇଁ ପଡ଼ିବ। ଏବେ ଆଉ ଏକ ଅପଡେଟ୍ ହେଲା ଡିନ୍ ଏମ୍ରଜ୍ଙ୍କର AEWକୁ ଯିବାକୁ ନେଇ, ମାନେ ଶୁଣିବାକୁ ମିଳୁଛି କି ଡିନ୍ ଏମ୍ରଜ୍ ହୁଏତ AEWକୁ ଚାଲିଯାଇପାରନ୍ତି, ତାଙ୍କୁ ବହୁତ ବଡ଼ ଅଫର୍ ମିଳିଯାଇଛି। କାହିଁକିନା ଦେଖିବାକୁ ଗଲେ କ୍ରିସ୍ ଜେରିକୋ ଇଣ୍ଡାଇରେକ୍ଟଲି ଡିନ୍ ଏମ୍ରଜ୍କୁ ୱେଲକମ୍ କରିଦେଇଛନ୍ତି AEW ପାଇଁ। ତେବେ ସେ କହିଛନ୍ତି ମୁଁ ସିଧାସଳଖ କହିନାହିଁ ଡିନ୍ ଏମ୍ରଜ୍କୁ AEWକୁ ଆସିବା ପାଇଁ, କିନ୍ତୁ ତାଙ୍କ ପାଇଁ AEWର ରାସ୍ତା ପୁରାପୁରି ଖୋଲା ଅଛି। ତେବେ ଏଇଠୁ ଲାଗୁଛି ହୁଏତ ଡିନ୍ ଏମ୍ରଜ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି AEWକୁ ଯିବା ପାଇଁ। ଏବେ ର ଉପରକୁ ଆସିବା ଯେ କାଲିର ରରେ କ'ଣ ସବୁ ଦେଖିବାକୁ ମିଳିବ। ତେବେ ମୁଁ ପୁରା ହାଇଲାଇଟ୍ ବିଷୟରେ ତ କହିପାରିବି ନାହିଁ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯାଉଛି ଆଉ ଉପରକୁ ମୁଁ ବହୁତ ଲେଟ୍ରେ ଅପଲୋଡ଼ ମଧ୍ୟ କରିବି ଭିଡ଼ିଓ। ତ ମୁଁ 3 ଜିନିଷ ଉପରେ ପୁରାପୁରି ନୋଟିସ୍ କରି ରହିଛି, ତେବେ ଏହି ଜିନିଷ ନିଶ୍ଚୟ ଦେଖିବାକୁ ମିଳିବ କାଲିର ରରେ। ପ୍ରଥମ ହେଲା ଏଜେ ଷ୍ଟାଇଲ୍ ଏବଂ ସେତ୍ ରଲେନ୍ସଙ୍କର ନିଶ୍ଚୟ କିଛି ଫ୍ୟୁଡ଼୍ ଦେଖିବାକୁ ମିଳିବ କାଲି, କାହିଁକିନା ଦୁଇ ଜଣ ଯାକ ଫେସ୍ WWE ସୁପରଷ୍ଟାର। ଏମିତିରେ ମନି ଇନ୍ ଦ ବ୍ୟାଙ୍କ୍ରେ ଏମାନଙ୍କର ମ୍ୟାଚ୍ ହେବାକୁ ଯାଉଛି, ତେଣୁ କେହି ସୁପରଷ୍ଟାର ନିଶ୍ଚୟ ଆଗକୁ ବଢ଼ିବ ଏବଂ ସେ ତାଙ୍କର ଏବଂ ସେ ତାର ହିଲ୍ ଭଳି କାମ କରିବ, ମାନେ ସେ ରହିଥିବ ଫେସ୍ କିନ୍ତୁ ହିଲ୍ ଭଳି କାମ କରିବ। ଏମିତିରେ ପ୍ରଶ୍ନ ଉଠୁଛି ଏଜେ ଷ୍ଟାଇଲ୍ ସେତ୍ ରଲେନ୍ସଙ୍କ ଉପରେ ପ୍ରଥମେ ଆକ୍ରମଣ କରିବେ, ତେବେ ଦେଖାଯାଉ କାଲି କ'ଣ ହେଉଛି। ନେକ୍ସଟ ହେଲା ବ୍ରେ ହ୍ୱାଇଟ୍ଙ୍କର ବହୁତ ବଡ଼ ରୋଲ୍ ଅଛି କାଲି, ମାନେ ସେ ପୁଣି ଥରେ କିଛି ନା କିଛି କାଲି ରିଭିଲ୍ କରିବାକୁ ଯାଉଛନ୍ତି। ମୋତେ ତ ତାଙ୍କର ଫେସ୍ ଟର୍ନ ପୁରାପୁରି ବକୱାସ ଲାଗିଲା, ହୁଏତ କାଲି କିଛି ସକିଂ ଦେଖିବାକୁ ମିଳିଯାଇପାରେ। ନେକ୍ସଟ ହେଲା ଲେସି ଏଭେନ୍ସ ଏବଂ ବେକି ଟୁ ବେଲ୍ଟ, ମାନେ ଏମାନଙ୍କ ମଧ୍ୟରେ ପୁଣି ଥରେ କିଛି ଦେଖିବାକୁ ମିଳିବ, କାହିଁକିନା ମନି ଇନ୍ ଦ ବ୍ୟାଙ୍କ୍ରେ ଏମାନଙ୍କ ମଧ୍ୟରେ ରୋମେନ୍ସ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ହେବାର ଅଛି। ତେଣୁ କିଛି ନା କିଛି ଫାଇଟ୍ ତ ନିଶ୍ଚୟ ଦେଖିବାକୁ ମିଳିବ, ଯାହାକି WWE ମଧ୍ୟ ଟିଜ୍ କରୁଛି। ତ ଏହା ଥିଲା ଆଜିର ଏପିସୋଡ଼ର ସବୁକିଛି ତଥ୍ୟ। ମୁଁ ଆଶା କରୁଛି ଆଜିର ଏପିସୋଡ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ, ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଥ୍ୟାଙ୍କ୍ ୟୁ।